ୱେଲକମ୍ ଟୁ ପ୍ରତିଜ୍ଞା ଏଜୁକେସନ୍। ଦଶଧାଡ଼ି ରଚନା ଡାକ୍ତର। ଆମ ସମାଜରେ ଡାକ୍ତରମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ଡାକ୍ତରଙ୍କୁ ଭଗବାନଙ୍କର ଅନ୍ୟ ଏକ ରୂପ ଭାବରେ ବିବେଚନା କରାଯାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସେମାନଙ୍କର ସାହାଯ୍ୟ ଆବଶ୍ୟକ କରୁ। ଡାକ୍ତରମାନେ ସରକାରୀ ଓ ବେସରକାରୀ ଡାକ୍ତରଖାନାଗୁଡ଼ିକରେ କାର୍ଯ୍ୟ କରନ୍ତି। ସେମାନେ ସବୁବେଳେ ଧଳା ରଙ୍ଗର ପୋଷାକ ପିନ୍ଧନ୍ତି। ଡାକ୍ତରଙ୍କ ବେକରେ ସବୁବେଳେ ଏକ ଷ୍ଟେଥୋସ୍କୋପ୍ ଝୁଲୁଥାଏ। ସେ ରୋଗୀମାନଙ୍କୁ ଉପଯୁକ୍ତ ପରାମର୍ଶ ଏବଂ ଚିକିତ୍ସା ଦିଅନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ନର୍ସ ଏବଂ କମ୍ପାଉଣ୍ଡର ଥାଆନ୍ତି। ମଣିଷ ବ୍ୟତୀତ ପଶୁ ଏବଂ ପକ୍ଷୀମାନଙ୍କର ମଧ୍ୟ ଡାକ୍ତର ଅଛନ୍ତି। ଡାକ୍ତରଙ୍କ ସମ୍ମାନାର୍ଥେ ଭାରତରେ ଜୁଲାଇ 1କୁ ଡାକ୍ତର ଦିବସ ରୂପେ ପାଳନ କରାଯାଏ। ଇଫ୍ ୟୁ ଲାଇକ୍ ଦିସ୍ ଭିଡ଼ିଓ ପ୍ଲିଜ୍ ଲାଇକ୍ ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।